ନମସ୍କାର, ମୁଁ ଆପଣଙ୍କୁ ସୁନୁସୁନା ଫର୍ ଏଭର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ମୁଁ ଆଜି କିଛି କ୍ଷୀର ସର ରଖିଛି, ସେଇ କ୍ଷୀର ସରରୁ ଘିଅ ପ୍ରସ୍ତୁତ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ସବୁ କ୍ଷୀର ସରକୁ ନେଇଯାଉଛି ଓ 4ଟି ଆଇସ୍ କ୍ୟୁବ୍ ନେଇ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ପରେ କଢ଼େଇ ବସେଇ ଗ୍ୟାସ୍ର ଫ୍ଲେମ୍ I ରଖି କଢ଼େଇ କ୍ଷୀର ସରକୁ ଢାଳି ନେବା ଓ ଗ୍ୟାସ୍ର ଫ୍ଲେମ୍ ହାଇ କରି କଣ୍ଟିନ୍ୟୁଅସଲି ଗୋଳେଇବା। କଣ୍ଟିନ୍ୟୁଅସଲି ନ ଗୋଳେଇଲେ କ୍ଷୀର ସର କଢ଼େଇରେ ଲାଗି ପୋଡ଼ିଯିବ, ତ କଣ୍ଟିନ୍ୟୁଅସଲି ଗୋଳେଇବା। ଦେଖିବେ ଧୀରେ ଧୀରେ କ୍ଷୀର ସରରେ ଥିବା ଜଳୀୟ ଅଂଶ ମରିଯିବ ଓ ଧୀରେ ଧୀରେ ଘିଅ ବାହାରିବା ଆରମ୍ଭ ହେଇଯିବ। ଦେଖନ୍ତୁ, ମୋର କେତେ କ୍ଷୀର ସରରୁ ଜଳୀୟ ଅଂଶ ମରିଗଲାଣି। ଦେଖନ୍ତୁ, ମୋର ଘିଅ ବାହାରିବା ଆରମ୍ଭ ହେଇଗଲାଣି। ଧୀରେ ଧୀରେ କେତେ ଘିଅ ବାହାରିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ବହୁତ ସାରା ଘିଅ ବାହାରିଲାଣି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ subscribe କରିବେ। ଦେଖନ୍ତୁ, ବହୁତ ସାରା ମୋର ଘିଅ ବାହାରିଲାଣି। ଆପଣଙ୍କ ଘରେ ଏଇଭଳିଆ କ୍ଷୀର ଆସିଥିଲେ ସର ରଖି ଘିଅ ବାହାର କରିପାରିବେ। ଦେଖନ୍ତୁ, ବହୁତ ସାରା ଘିଅ ବାହାରିଲାଣି। ଦେଖିବେ, ଯେତେବେଳେ ଘିଅରୁ ଫେଣ ବାହାରିବା ଆରମ୍ଭ ହେବ, ତ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ। ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ସବୁ ଘିଅ ବାହାରି ଯାଇଛି, ବସିଯାଇଛି। ଏବେ ତାକୁ ଗୋଟିଏ ତାଟିଆରେ ସବୁ ଘିଅକୁ ଛାଣି ନେଉଛି। ଦେଖନ୍ତୁ, ମୋର କେତେ ସାରା ଘିଅ ବାହାରିଛି। ଆପଣଙ୍କ ଘରେ ବି କ୍ଷୀର ଆସୁଥିଲେ ଏଭଳିଆ ଘିଅ ବାହାର କରି ବ୍ୟବହାର କରିପାରିବେ। ଦେଖନ୍ତୁ, ବହୁତ ସାରା ଘିଅ ବାହାରିଛି ମୋର। ମୁଁ ତାକୁ ଗୋଟେ ବାଉଲରେ ବାହାର କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସାରା ଘିଅ ବାହାରିଛି। 100 ଗ୍ରାମ ଘିଅ ବାହାରିଛି ମୋର। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.